ସେ ପ୍ରାର୍ଥୀମାନଙ୍କର ମୁଁ ସ୍ୱତଃ ଦୃଶ୍ୟ ପଟକୁ ଦେଖାଇବି। ଏ ହେଉଛନ୍ତି ବିଜେପିର ଯେଉଁ ବିଜେପି 28 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥୀ ଯିଏ ଅଛନ୍ତି ସେ ଆସିକି ବର୍ତ୍ତମାନ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିକି ସେଇଥିରେ ଉପରେ ପହଞ୍ଚନ୍ତି ଏବଂ ଏଇଟା କହିଲେ ଦୃଶ୍ୟ ଯଦି ଆପଣ ଦେଖିବେ ପୂରାପୂରି ଭାବରେ ସହଗରମ ହୋଇଛି ବର୍ତ୍ତମାନ କଟକ ସହର ରାଜନୈତିକ ମାହୋଲ ଏବଂ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ସମସ୍ତେ ଆସିକି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ସୁଦେଶ ଲୋକ ଦୃଶ୍ୟ ଦେଖୁଥିବେ ଏଠାକାର ଯେଉଁ ବିଜେପିର 28 ନମ୍ବର ୱାର୍ଡର ଯିଏ ରହିଛନ୍ତି କର୍ପୋରେଟର ପ୍ରାର୍ଥୀ ସେମାନେ ଆସିଛନ୍ତି। ବିଜେଡ଼ି ଅଛି, କଂଗ୍ରେସ ଅଛି, ତିନି ପ୍ରମୁଖ ଦଳର ଯିଏ ରହିଛନ୍ତି ପ୍ରାର୍ଥୀମାନେ ସେମାନେ ଆସିକି ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ସୁଦେଶ ଲୋକ ଯିବା ପ୍ରତିକ୍ରିୟା ନେବା ବର୍ତ୍ତମାନ କ'ଣ କରୁଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛନ୍ତି ବିଜେପି ପ୍ରାର୍ଥୀ କେଉଁଠୁ ଆପଣମାନେ କେତେ ନମ୍ବର ୱାର୍ଡରୁ ଦାଖଲ କରୁଛନ୍ତି ଆଉ କ'ଣ କ'ଣ ସବୁ ପ୍ରସଙ୍ଗ ରହୁଛି ଆପଣଙ୍କ? ମୁଁ 28 ନମ୍ବର ୱାର୍ଡରୁ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛି। ଆଉ ମୁଁ ଆମର ତ ମେନ୍ ହେଲା ଡ୍ରେନେଜ୍ ସମସ୍ୟା, ଆଉ ତାପରେ ଲୋକମାନଙ୍କର ଯାହା ଅସୁବିଧା ସୁବିଧା ଯାହା ସବୁ ଇଏ ସେଇଟା ବୁଝିବା ପାଇଁ ମୁଁ ଚେଷ୍ଟା କରିବି ଆଉ ମୁଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଦେଖନ୍ତୁ ପ୍ରସଙ୍ଗ ତ ବହୁତ ଅଛି, ଇଏ ଯେଉଁ ଭ୍ରଷ୍ଟ ସରକାର ଚାଲିଛି ବିଗତ 25 ବର୍ଷ ହେଲାଣି ଲୋକଙ୍କୁ ହନ୍ତସନ୍ତ କରି ମାରୁଛନ୍ତି। ଆମେ ଆଜି ଅଳକା ଅପାଙ୍କ ନେତୃତ୍ୱରେ ଆମେ ଏଠି ଶପଥ ନେଉଛୁ 28 ନମ୍ବରର ଯେତେ ପାରିବୁ ଆମେ ଉନ୍ନତି ଜାରି ରହିବ। କାର୍ଯ୍ୟ ହେଇନି ଯାହା କରିବି ଆପଣମାନଙ୍କ ପ୍ରାର୍ଥୀ ଜିତିଲା ପରେ ଆଉ କ'ଣ ସବୁ ପ୍ରସଙ୍ଗ ନେଇକି ଯାଉଛନ୍ତି? ଆମର ଦେଖନ୍ତୁ ଯେଉଁ ଡମ୍ପିଂ ୟାର୍ଡ ଗଭର୍ଣ୍ଣମେଣ୍ଟ କରିଛି ସେଇଟାକୁ ଆମେ 28 ନମ୍ବର ୱାର୍ଡରୁ ଲୋକଙ୍କ ସମସ୍ୟା ହେଉଛି ସେଠି ଡମ୍ପିଂ ୟାର୍ଡଟା ନ ହେବା ଦରକାର। ଆମେ କମିଶନର ଦେଖା କରୁଛୁ, ପ୍ରତିଶ୍ରୁତି କମିଶନର ଦେଇଛନ୍ତି ସେଠି ଡମ୍ପିଂ ୟାର୍ଡ ହେବନି, ଆଉ ସେଠୁ ତାକୁ ଏମିତି ଉଠେଇବାକୁ ଏଠି ବ୍ୟବସ୍ଥା କରିବୁ ଏବଂ ୱାର୍ଡର ସମସ୍ୟା ଦୂର କରିବୁ, କେମିତି ରାସ୍ତାଘାଟ ନାଳ ନର୍ଦ୍ଦମା ଏବଂ ମଶାର ସମସ୍ୟା ଦୂର କରିବୁ ସେଇ ବିଷୟରେ ଆମେ ଚର୍ଚ୍ଚା ଇଏ କରିବୁ। ଯିବେ ଆପଣମାନେ ପ୍ରାର୍ଥୀପତ୍ର ଦାଖଲ କରିବେ? କଟକରୁ ଦୁର୍ନୀତି ହଟିବ, 10,000 କୋଟି ଟଙ୍କାର ଯେଉଁ ଦୁର୍ନୀତି ଅଛି ତାକୁ ହଟେଇବ, ବିଜେପି ଜିତିବ, 28 ନମ୍ବର ୱାର୍ଡ ଅଳକା ମହାନ୍ତି ଜିତିବ ମାନେ ଜିତିବ। ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏଠାକାର ଯେଉଁ ପ୍ରାର୍ଥୀ ଅଛନ୍ତି ବିଜେପିର 28 ନମ୍ବର ୱାର୍ଡ ପ୍ରାର୍ଥୀ ବା ଯେଉଁ କମ୍ପ୍ୟୁଟର ପ୍ରାର୍ଥୀ ସେ ଆସୁଛନ୍ତି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏବଂ ମୁଁ ଆଉ କିଛି ମଧ୍ୟ ଦେଶ ଦେଖାଇବା ପାଇଁ ଚାହିଁବି ଯେ ଏ ଯେଉଁ ମାହୋଲ ବର୍ତ୍ତମାନ ଦେଖୁଛନ୍ତି ଏ ମାହୋଲଟି ହେଉଛି ନିର୍ବାଚନୀ ମାହୋଲ, ସମସ୍ତେ ଉତ୍ସାହିତ, ସମସ୍ତେ ଖୁସି ଏବଂ ସମସ୍ତେ ନିଜ ନିଜ ପ୍ରାର୍ଥୀମାନଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ମୁଁ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ପ୍ରଥମେ ଦେଖାଇବି ଆପଣଙ୍କୁ, ଏଇ ଯେଉଁ ଆପଣ ଦେଖୁଛନ୍ତି ଜଣେ ଯୁବକ ଆସିଛନ୍ତି ଏଠି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ଏ ହେଉଛନ୍ତି 21 ବର୍ଷୀୟ ଯୁବକ ଓମ୍ ପ୍ରକାଶ ପଣ୍ଡା ଯିଏକି ମେୟର ପ୍ରାର୍ଥୀ ଭାବେ ସର୍ବକନିଷ୍ଠ ମେୟର ପ୍ରାର୍ଥୀ ଭାବରେ ସେ ବର୍ତ୍ତମାନ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ଏ ହେଉଛନ୍ତି ଓମ୍ ପ୍ରକାଶ ପଣ୍ଡା, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆପଣ ସର୍ବକନିଷ୍ଠ ବର୍ତ୍ତମାନ ମେୟର ପ୍ରାର୍ଥୀ ଭାବରେ ଆସିଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, କ'ଣ ସବୁ ପ୍ରତିକ୍ରିୟା ରହିବେ ଆପଣଙ୍କ ଦେଖ? ଦେଖନ୍ତୁ, ମୁଁ ହେଉଛି ମାତ୍ର 21 ବର୍ଷ ବୟସରେ ଏ ପ୍ରୟାସ କରୁଛି, ମୁଁ ମୋ ସହର ପାଇଁ ଦୀର୍ଘ ଦିନରୁ କାମ କରି ଆସୁଥିଲି ଆଉ ଏ ସମୟରେ ମେୟର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ମୁଁ ଏତିକି ପର୍ଯ୍ୟନ୍ତ ଯଦି ଆସିପାରିଛି, ଦେଖନ୍ତୁ ମୁଁ ଯଦି ଭୋଟ ପାଇବି ନିହାତି କ'ଣ କରିପାରିବି, ମୁଁ ମୋର କଟକର ସ୍ୱପ୍ନକୁ ପୂରଣ କରିବା ପାଇଁ ଏପର୍ଯ୍ୟନ୍ତ ଆସିପାରିଛି, ତେବେ ଯଦି ଭୋଟ ପାଇବି ନିହାତି ମୁଁ ଉନ୍ନତି କରିବି। ମୋର ଉନ୍ନତିର ମ୍ୟାନିଫେଷ୍ଟୋ ବହୁତ କିଛି ଅଛି, ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖରେ ଚାହୁଁଛି ଗୋଟେ ଡେଭଲପ୍ କଟକ, ସ୍ମାର୍ଟ ସିଟି ଫାଷ୍ଟ, ଦ ସ୍ମାର୍ଟ ସିଟି ଫାଷ୍ଟ, ଆଣ୍ଡ ଆମ କଟକ ଯେମିତି ଆମ ଇଷ୍ଟର୍ଣ୍ଣ ଜୋନ୍ରେ ସବୁଠାରୁ ବେଷ୍ଟ ସିଟି ହେବ ସେଇଟା ମୋର ଫାଷ୍ଟ ଲକ୍ଷ୍ୟ ରହିବ। ଜଣେ ଷ୍ଟୁଡ଼େଣ୍ଟ ହିସାବରେ ଯେମିତି ମୋ ସହରର ସବୁ ଯୁବକମାନେ ଚାକିରି ପାଇପାରିବେ, ଶିଳ୍ପ ସଂସ୍ଥାର ବିକାଶ, ଆମର ପ୍ରଦର୍ଶନୀ, ଆମର ପରିଦର୍ଶନ କ୍ଷେତ୍ରର ବିକାଶ, ଆମର ପର୍ଯ୍ୟଟନ କ୍ଷେତ୍ରର ବିକାଶ, ଆମର ସାନିଟାଇଜେସନ, ଆମର ବ୍ୟୁଟିଫିକେସନ, ଆମର ସବୁ କ୍ଷେତ୍ରରେ ମୁଁ ଯାହା ମୋର ପାରିପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ କାମ କରିପାରିବି ସେ ପର୍ଯ୍ୟନ୍ତ କରିବି। ବହୁତ ଛୋଟ ପିଲା, ଆପଣମାନେ ସମସ୍ତଙ୍କର ସହଯୋଗ ମୁଁ ଆଶା କରୁଛି। ମୈଦାନରେ ଆହୁରି ଏକ୍ସପେରିଏନ୍ସ ଲୋକମାନେ ଅଛନ୍ତି, ଆପଣ କେମିତି ମନ ମାନେ ଆପଣ ସ୍ଥିର କଲେ ନିର୍ବାଚନ ଲଢ଼ିବା ପାଇଁ ପୁରୀ ମେୟର ପାଇଁ? ଦେଖନ୍ତୁ, ମୈଦାନରେ ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ ଖାତିର କରେନି, ମୁଁ ମୋର କଥା ରଖିବା ପାଇଁ ଆସିଛି, ମୁଁ ମୋ ସହରକୁ ଭଲ ପାଉଛି, ସହରର ଉନ୍ନତି ଚାହୁଁଛି, ସହରବାସୀଙ୍କର ଉନ୍ନତି ଚାହୁଁଛି, ତେଣୁ ମୁଁ ଆଉ କାହାରିକୁ ବି ଖାତିର କରୁନି। ଆମେ ବି ସ୍ୱଇଚ୍ଛାରେ ସମସ୍ତେ ଏଠିକି ଆମ ସହିତ ଯେତିକି ଆସିଛନ୍ତି ସ୍ୱଇଚ୍ଛାରେ, ଆମେ କାହାକୁ ଡକେଇନୁ କି କିଛି କରିନୁ। ନିଶ୍ଚିତ, ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆହୁରି କିଛି ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଥିବେ ହେଉଛନ୍ତି ବିଜେଡ଼ିର କର୍ପୋରେଟର ପ୍ରାର୍ଥୀ ଅଛନ୍ତି, ସେ କେଉଁ ୱାର୍ଡ଼ରେ ଆସିଛନ୍ତି କିଭଳି ଆସୁଛନ୍ତି ତାକୁ ମଧ୍ୟ ନେବା ପ୍ରତିକ୍ରିୟା ନେବା। ଆପଣ କେତେ ନମ୍ବର ୱାର୍ଡ଼ରେ ଆସୁଛନ୍ତି ଆଉ କ'ଣ କ'ଣ ସବୁ ଧରିକି ଆସୁଛନ୍ତି? 9 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ବିଜୁ ଜନତା ଦଳର। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୁଁ ଆଜି ପ୍ରାର୍ଥୀ ହେଇଛି 9 ନମ୍ବର ୱାର୍ଡ଼ରେ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଗରିବ ଲୋକମାନଙ୍କ ପାଇଁ ଯୋଜନା କରିଛନ୍ତି, ଯେଉଁ ଯେଉଁ କଥାଗୁଡ଼ିକ ସେ କରିଛନ୍ତି ଜନହିତକର କାର୍ଯ୍ୟକ୍ରମ,
ସେଇ କଥା ଗୁଡ଼ିକ ଗରିବ ଲୋକଙ୍କ ପ୍ରତି ପୁଣି ଆହୁରି କିପରି ଭାବେ ତାଙ୍କ ଘରେ ଘରେ ପହଞ୍ଚିବ, ତାଙ୍କ ଦୁଆର ଦୁଆରେ ପହଞ୍ଚିବ ସେ ଯୋଜନା, ଏହା ହିଁ ମୋର ଲକ୍ଷ୍ୟ ରହିବ।